ମନ ଏମିତି ଗୋଟିଏ ମଣିଷକୁ ଖୋଜୁଛି ଯିଏ ମୁଁ ରାଗିଲେ ମୋତେ ଟିକେ ବୁଝେଇ ପାରିବ, ମୁଁ କାନ୍ଦୁଥିଲେ ମୋ ଲୁହ ପଛି ମୋତେ ଟିକେ ହସେଇ ପାରିବ, ମୁଁ କିଛି କହିବା ଆଗରୁ ସେ ମୋ ମନ କଥା ବୁଝିପାରୁଥିବ, ମୋ ନିରବତାକୁ ବୁଝି ଅକୁଆ କଥାକୁ ପଢ଼ିପାରୁଥିବ। ରାସ୍ତାରେ ଯେତେ ବି କଣ୍ଟା ଆସୁ ସେ ମୋ ହାତ ଧରି କଣ୍ଟା ବାଟକୁ ବି ଫୁଲ କରି ସେ ଚାଲୁଥିବ।